ସଫେଇ କର୍ମଚାରୀଙ୍କ ଝିଅ ବାହାଘର କଲା ପୋଲିସ, ଏସିପି ସାଜିଲେ ଭାଇ। ରାଜସ୍ଥାନର ଚୁରୁ ପୋଲିସ ମାନବିକତାର ପରିଚୟ ଦେଇଛନ୍ତି। ଏଠାକାର ମ୍ୟୁନିସିପାଲିଟିରେ କାର୍ଯ୍ୟରତ ଜଣେ ଅସ୍ଥାୟୀ ସଫେଇ କର୍ମଚାରୀଙ୍କ ଝିଅ ବାହାଘର ସମ୍ପୂର୍ଣ୍ଣ କରିଛି ଚୁରୁ ପୋଲିସ। ଖୋଦ୍ ଏସ୍ପି ସଫେଇ କର୍ମୀ ମାୟାଦେବୀଙ୍କ ଭାଇ ସାଜି ସବୁ ପରମ୍ପରା ପାଳନ କରିଛନ୍ତି। ଚୁରୁର ସଦର ଥାନା ଏବଂ ପୋଲିସ ଲାଇନରେ କାର୍ଯ୍ୟରତ ଅଛନ୍ତି ମାୟାଦେବୀ। ସେ ମାସିକ 1160 ଟଙ୍କା ପାଇଁ ପରିବାର ପ୍ରତିପୋଷଣ କରିଥାନ୍ତି। ମାୟାଦେବୀଙ୍କ 6 ଜଣ ପୁଅ ଝିଅ ଅଛନ୍ତି। ମାୟାଦେବୀଙ୍କ ଚତୁର୍ଥ ଝିଅଙ୍କର ବିବାହ ସ୍ଥିର ହୋଇଥିଲା। ଯେଉଁ ଖବର ଜଣାପଡ଼ିବା ପରେ ସଦରଖ ଥାନା ପୋଲିସ ଲାଇନରେ ଯବାନମାନେ ତାଙ୍କୁ ସହଯୋଗ କରିବାକୁ ଆଗେଇ ଆସିଥିଲେ। ପୋଲିସ କର୍ମୀମାନେ ଏ ସମ୍ପର୍କରେ ଏସିପିଙ୍କୁ ଜଣାଇବା ପରେ ସେ ମାୟାଦେବୀଙ୍କ ଘରେ ପହଞ୍ଚି ପ୍ରଥମେ ତାଙ୍କୁ ଭଉଣୀ କରିଥିଲେ। ଏହାପରେ ଭାଇର କର୍ତ୍ତବ୍ୟ କରିବାକୁ ଯାଇ ସବୁ ପୋଲିସ କର୍ମୀ ମିଶି ତାଙ୍କୁ 1.5 ଲକ୍ଷ ଟଙ୍କା ନଗଦ ରାଶି, 20 ଡ୍ରେସ୍ ଓ 3 ହଳ ଅଳଙ୍କାର ଆଭୂଷଣ ପ୍ରଦାନ କରିଥିଲେ। Bureau report, Jagrat 24 news.